ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ସଭାପତି ରଞ୍ଜନ ଦାସ ଏବଂ ସମସ୍ତ ପଦାଧିକାରୀଙ୍କ ସହଯୋଗରେ ସରକାରୀ ନିଯୁକ୍ତିରେ ସାଧାରଣ ବର୍ଗର ଛାତ୍ରଛାତ୍ରୀମାନଙ୍କ ବୟସ ସୀମା 32ରୁ 42 ବର୍ଷ ବୃଦ୍ଧି ଦାବିରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ଆଜିର ପ୍ରତିବାଦ ଏଥିପାଇଁ ସରକାର ଯେଉଁଭଳି ଭାବରେ ଦିନକୁ ଦିନ ଯୁବକମାନଙ୍କର ଭବିଷ୍ୟତକୁ ଅନ୍ଧାର ଆଡ଼କୁ ପେଲି ନେଉଛନ୍ତି ଏବଂ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି 32 ବର୍ଷ ସରକାରୀ ଚାକିରିର ଆବେଦନ ତାକୁ 42 ବର୍ଷ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଏବଂ ଯେଉଁଭଳି ଭାବରେ ଆନ୍ଧ୍ର ହେଉ ଛତିଶଗଡ଼ ହେଉ ଆପଣଙ୍କର ଗୋଆ ହେଉ ସବୁଆଡ଼େ 43 ବର୍ଷ କେଉଁଠି 38 ବର୍ଷ କେଉଁଠି 42 ବର୍ଷ ରହିଛି। ତେଣୁକରି ସରକାର ଆଜି କରୋନା ସମୟରେ 2 ବର୍ଷରୁ 3 ବର୍ଷ ଲୋକଙ୍କ ଚାକିରି ସରକାରୀ ଚାକିରି ଆବେଦନ ପାଇଁ ବନ୍ଦ କରିଦେଲେ। ଯେଉଁ ଲୋକମାନେ ମେଧାବୀ ଛାତ୍ରମାନେ ଆଜି ପାଠ ପଢ଼ି ଆଜି ହତାଶ ହେଉଛନ୍ତି, ଆଜି ଚୋରି ରାଜଧାନୀ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖରାପ କାମରେ ଲିପ୍ତ ରହୁଛନ୍ତି। ତେଣୁକରି ସରକାରଙ୍କୁ ଆମେ ଆମର ଯୁବ କଂଗ୍ରେସ ଏବଂ ଅଖିଳ ଭାରତୀୟ ଯୁବ କଂଗ୍ରେସ ଶ୍ରୀନିବାସ ଦେବୀଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟ ଯୁବ କଂଗ୍ରେସ ସୁପ୍ରିଲେଖାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ତାଙ୍କୁ ଦାବିପତ୍ର ଦେଉଛୁ ଯେ ସରକାରଙ୍କର ଯେଉଁ ସରକାରୀ ଚାକିରିର ଆବେଦନ 32 ବର୍ଷ ରହିଛି ତାକୁ ସେ 42 ବର୍ଷ